ହ୍ୟାଲୋ ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ଶାଢ଼ୀର ଫଲ୍ କିପରି ଲାଗୁଛି। ବହୁତ ନୂଆ ଡିଜାଇନ୍ ଆମେ ଶିଖିବା। ବହୁତ କମ୍ ସମୟ ଭିତରେ ଶାଢ଼ୀର ଫଲ୍ ଲଗାଇଦେବା। ଦେଖନ୍ତୁ କିପରି ଲଗାଯାଉଛି। ମୁଁ ଟିକେ ଜଲ୍ଦି କରିବା ଭିଡ଼ିଓ ପାଇଁ ଭିଡ଼ିଓଟା ଚାହୁଁଛି, ସେଥିପାଇଁ ମୁଁ ଜଲ୍ଦି ଦେଖାଉଛି। ଦେଖନ୍ତୁ, 2 ଚାଖଣ୍ଡ ଭଳିଆ ଆଗକୁ ଛାଡ଼ିଦେବା। ଆଗକୁ ଛାଡ଼ି ଦେଇକି ଆମେ ଫଲ୍ ଲଗାଇବା। ଫଲ୍ ଯେତେବେଳେ ଲଗାଉଛନ୍ତି ମନେ ରଖିବେ, ଯଦି କଟନ୍ ଫଲ୍ ଲଗାଉଛନ୍ତି ଧୋଇକି ବସେଇବେ, ନହେଲେ ପଛରେ କୁଚା ଲୁଚା ହେଇଯିବ। ଦେଖନ୍ତୁ, ଆମେ କ'ଣ କରିବା, ତଳ ପଟ ସାଇଜ୍ରେ ଯେଉଁଟା ଆମର ଡାହାଣ ପଟ ଶାଢ଼ୀର ବାମ ପଟ ଥିବ, ବାମ ପଟ ତଳ ଭାଗରେ ଆମେ ଏମିତି ଲଗାଇବା। ପ୍ରଥମେ ଆମେ ତଳ ପଟରୁ ଏମିତି ସିଲେଇ ନେଇଯିବା ମେସିନ୍ରେ। ମେସିନ୍ରେ ସିଲେଇ କରିସାରିଲା ପରେ ଟୋଟାଲ୍ ଭାବେ ତାପରେ ହାତ ସିଲେଇ କରି ନେଇଯିବା ଉପରଟାକୁ। ଦେଖନ୍ତୁ, ଏମିତି ସାଇଜ୍ ସାଇଜ୍ କରିକି ସମାନ ଭାବେ ରଖିକିରି ସିଲେଇ ନେଇଯିବେ। ଦେଖନ୍ତୁ, ମୋର ତଳ ଭାଗଟା ସିଲେଇ ସରିଗଲା। ଦେଖ, ଏମିତି ଗୋଟେ ଛୋଟ କୁନି ଛୁଞ୍ଚି ଆଣିବେ, ତାପରେ ସିଲେଇ କରିବା। ଗୋଟିଏ ଖିଅ ସୂତାରେ ଆମେ ଏମିତି ସିଲେଇ କରିବା। ବହୁତ ଛୋଟ ଛୋଟ ଫୋଲ୍ଡିଂ କରି ନେଇଯିବା। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ସିଲେଇ ନେଲେ କୌଣସି ଆମର ମାନେ ଯେଉଁ ଆମେ ଗୋଡ଼ ମୁଦି ପାଉଁଜି ଲାଗିଯାଏ, ସେ ଆଉ ଲାଗିବନି। ଯଦି ବଡ଼ ବଡ଼ ଫୋଲ୍ଡ କରି ସିଲେଇ କରୁଛନ୍ତି ତାହେଲେ ଲାଗିଯିବାର ସମ୍ଭାବନା ଅଛି। ବହୁତ ଛୋଟ ଛୋଟ ଦେଖନ୍ତୁ ସାଙ୍ଗମାନେ, ମୋର ଏପଟ ଲେବୁଲ୍ ଏମିତି ହିଁ ସାଇଜ୍ ସାଇଜ୍ କରି ସିଲେଇ କରି ନେବେ। ଯେହେତୁ ଛୋଟ ଛୁଞ୍ଚି ଯଦି ଥିବ ପାଖରେ ତାହେଲେ ଜଲ୍ଦି ହିଁ ସିଲେଇ ହେବ। ଯଦି ଟିକେ ବଡ଼ ହେଇଯାଉଛି ଛୋଟଟା ଟିକେ ମାନେ ସିଲେଇ ଟିକେ ବି ଲେଟ୍ ହେଇପାରେ। ଯଦି ଶୀଘ୍ର କରିବା ପାଇଁ ଚାହୁଁଛନ୍ତି, ବହୁତ ଛୋଟ ଛୁଞ୍ଚି ଗୋଟିଏ ଖିଅ ସୂତାରେ ଗଣ୍ଠି ଦେଇକି ସିଲେଇ ନେବେ। ଜଲ୍ଦି ଜଲ୍ଦି ହିଁ ସିଲେଇ ହେଇଯିବ। ଏମିତି ହିଁ ଛୋଟ ଛୋଟ ଦେଖନ୍ତୁ, ବାହାରକୁ ବିଲକୁଲ ହିଁ ଜଣାପଡ଼ୁନି। ବିଲକୁଲ ସିଲେଇ ଜଣାପଡ଼ୁନି। ଜଲ୍ଦି ଜଲ୍ଦି ସିଲେଇ ହେବା ଦ୍ୱାରା ମୋର ଆସି ପହଞ୍ଚିଗଲେଣି, ସିଲେଇ ଶେଷ ହେବା ପାଇଁ ବି ବସିଗଲାଣି। ବହୁତ କମ୍ ସମୟ ଭିତରେ ଆପଣମାନେ ଫଲ୍ ବସେଇ ପାରିବେ। ନିହାତି କଟନ୍ ଫଲ୍କୁ ସିଲେଇ କରିକି ଆଇରନ୍ କରି ରଖିଥିବେ, ତାହେଲେ ବସେଇବା ପାଇଁ ସୁବିଧା ହେଇଯିବ ଜଲ୍ଦି। ଯଦି ଆପଣମାନେ ଧୋଉନାହାନ୍ତିନି ଫଲ୍ ବସେଇ ଦେଉଛନ୍ତି, ତାହେଲେ ଶାଢ଼ୀ ଯେତେବେଳେ ଶାଢ଼ୀ ଧୋଇବେ ସେତେବେଳେ ଶାଢ଼ୀର ଫଲ୍ କୁଚା ଲୁଚା ହେଇଯିବ, ଶାଢ଼ୀଟା ବହୁତ ଖରାପ ଦେଖାଯିବ। ସେଥିପାଇଁ ଆପଣମାନଙ୍କୁ କୁହାଯାଉଛି, ଯେତେବେଳେ ଫଲ୍ ବସଉଛନ୍ତି ସେତେବେଳେ